नमस्कार फ्रेंड, आपण समस्तंकु तंत्र विद्या चैनल रे स्वागत। फ्रेंड आपण माने समस्त जानिथिबे एवं सुनिथिबे निश्चय, अधिकांश व्यक्ति अछंती जे मानको किडनी रे स्टोन होइथाय। तो फ्रेंड एही स्टोन काहे कि होइथाय सेटा मध्य आपण जानंती, कारण अत्यधिक मद्यपान किंबा खारिया पानी पीबा द्वारा किंबा आमर कोनसी खराब खाद्य खाइबा द्वारा मध्य एही किडनी रे स्टोन होइथाय। ଫଳରେ ସେମାନେ ଏଥିପାଇଁ ଅନେକ ପ୍ରକାରର ଯନ୍ତ୍ରଣା ଭୋଗ କରିଥାନ୍ତି। ଦିନେ ଏମିତି ସମୟ ଆସେ ଯେ ତାଙ୍କୁ ଏହି କିଡ଼ନୀ ଷ୍ଟୋନ୍କୁ ବାହାର କରିବା ପାଇଁ ଅପରେସନ୍ କରିବାକୁ ପଡ଼ିଥାଏ, ଫଳରେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମିଡ଼ିଲ୍ ରେଞ୍ଜ ପରିବାରର ଲୋକ, ସେମାନେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। ସେମାନଙ୍କ ନିମନ୍ତେ ଆଜି ମୁଁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ଆୟୁର୍ବେଦିକ ପ୍ରୟୋଗ ବିଧି କହିବି, ଯାହା ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଯେତେ ଦିନର ପୁରୁଣା ଷ୍ଟୋନ୍ ହୋଇଥାଉ ନା କାହିଁକି, ତାହା ଏହା ବ୍ୟବହାର କରିଲା ପରେ ସେସବୁ ଷ୍ଟୋନ୍ ଖଣ୍ଡ ବିଖଣ୍ଡ ହୋଇକି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ ଏବଂ ପରିସ୍ରା ଦ୍ୱାରା ତାହା ବାହାରିଯିବ। ଏଥିପାଇଁ ସେମାନଙ୍କୁ କୌଣସି ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଯାହା ମୁଁ ଆପଣଙ୍କୁ କହିବି ସେଇଟା ସବୁ ଗାଁରେ ସବୁ ଜାଗାରେ ସବୁ ଗଳି କନ୍ଦିରେ ସବୁ ଜାଗାରେ ଅଛି, ତେଣୁ ଆପଣମାନେ ଏହା ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ସେହି ଉପାୟଟା କ'ଣ, ସେହି ଆୟୁର୍ବେଦିକ ପ୍ରୟୋଗ ବିଧି କ'ଣ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ଆୟୁର୍ବେଦିକ ପ୍ରୟୋଗ ବିଧି କୁହାଯାଇଥାଏ, ଯାହା ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ମୁଁ ଏବେ କହୁଛି ଆପଣଙ୍କୁ ସେହି ମେନ୍ ଟପିକ୍। ତ ଫ୍ରେଣ୍ଡ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଥିବ, ଏହି ଗଛର ନାମ ଆପଣମାନେ ସମସ୍ତେ ଜାଣିବେ ମୁଁ କହିଲେ, ଏଇଟା ହେଉଛି ମେହେନ୍ଦି ଗଛ ବା ମିଞ୍ଜୁଆତି ଗଛ ବୋଲି କୁହାଯାଏ। ଏହାର ପତ୍ରକୁ ଆମେ କ'ଣ କରୁ କି ଆମ ହାତରେ ଲଗାଇଲେ ରଙ୍ଗ ବେରଙ୍ଗ ହୋଇଯାଏ, ମାନେ ନାରଙ୍ଗୀ ରଙ୍ଗର କଲର୍ ଦେଖାଯାଏ, ଆଉ ଏଇଟାକୁ ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ଏହାର ପରିଚୟ ଦେବା ଆବଶ୍ୟକ ମନେ କରୁନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ ଆପଣ ପ୍ରଥମେ କ'ଣ କରିବେ, ଗୋଟିଏ ବଡ଼ ଆକାରର ଡାଳକୁ ଆପଣ ଭାଙ୍ଗନ୍ତୁ କିମ୍ବା କାଟିକି ରଖନ୍ତୁ। ତାପରେ ଫ୍ରେଣ୍ଡ ଆପଣ ସେହି ଡାଳରୁ ତାର ଛାଳ ବାହାର କରିନେବେ ବା ଛାଲି ବାହାର କରିନେବେ, ଏବଂ ସେହି ଛାଲିକୁ ଆପଣ କ'ଣ କରିବେ, ତାକୁ ଗ୍ରାଇଣ୍ଡରରେ ହେଉ କିମ୍ବା ଯେକୌଣସି ଶିଳାରେ ମଧ୍ୟ ତାକୁ ଚିକ୍କଣ କରିକି ବାଟିବେ। ତାପରେ ଫ୍ରେଣ୍ଡ ଏହାର ମାତ୍ରା ହେଲା କମସେ କମ୍ 200 ଗ୍ରାମରୁ 100 ଗ୍ରାମ ଭିତରେ, ବୁଝିଲେ। ତାପରେ ଆପଣ ଏହାକୁ ପାଣି ସହିତ ବାଟିବେ ଏବଂ ତାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ପାନ କରିବେ। ଏହି ଭାବରେ ଆପଣ ମାତ୍ର 15 ଦିନ ଯଦି ବ୍ୟବହାର କରିପାରିବେ ତାହେଲେ ଦେଖିବେ ଆପଣଙ୍କର ଯେତେ ପୁରୁଣା ଷ୍ଟୋନ୍ ହୋଇଥିଲେ ମଧ୍ୟ ସେସବୁ ଅତି ସହଜରେ ଚୂର୍ଣ୍ଣ ହୋଇଯିବ ଏବଂ ପରିସ୍ରା ଦ୍ୱାରା ବାହାରି ପଡ଼ିବ। ତ ଫ୍ରେଣ୍ଡ ଏହା ବହୁବାର ପରୀକ୍ଷିତ, ଆଉ ଏହାର ଆଉ ଗୋଟିଏ ମଧ୍ୟ ଫାଇଦା ଅଛି, ଯଦି କୌଣସି ବ୍ୟକ୍ତିର ବ୍ଲଡ଼୍ ଦୂଷିତ ହୋଇଯାଇଛି ସେମାନେ ମଧ୍ୟ ଏହା ପ୍ରୟୋଗ କରିବା ଦ୍ୱାରା ତାଙ୍କର ବ୍ଲଡ଼୍ ଶୁଦ୍ଧ ହୋଇଥାଏ, ଏବଂ ଏହି ବ୍ଲଡ଼୍ ଦୂଷିତ ଯୋଗୁଁ ସେମାନଙ୍କୁ ନାନା ପ୍ରକାର ରୋଗ ଗ୍ରାସ କରିଥାଏ, ଯେମିତିକି ସ୍କିନ୍ ଇନଫେକ୍ସନ୍ ହେଉ କିମ୍ବା ଯେକୌଣସି ରୋଗ ବା ବ୍ଲଡ଼୍ କ୍ୟାନ୍ସର ମଧ୍ୟ ହୋଇଥାଏ ବ୍ଲଡ଼୍ ଦୂଷିତ ହେବା ଦ୍ୱାରା। ତ ଫ୍ରେଣ୍ଡ ଏହା ମଧ୍ୟ ଆପଣ ପ୍ରୟୋଗ କରିପାରିବେ, ସେଇଟା ମଧ୍ୟ ସେମ୍ ପ୍ରୋସିଜର୍ରେ ହିଁ ଆପଣ ପ୍ରୟୋଗ କରିବେ। ତ ଫ୍ରେଣ୍ଡ ମୁଁ ଆଉଥରେ ଆପଣଙ୍କୁ ରିପିଟ୍ କରିକି ମଧ୍ୟ କହିଦେଉଛି, ଦେଖନ୍ତୁ ଆପଣ ସର୍ବପ୍ରଥମେ ଗୋଟିଏ ବଡ଼ ଡାଲ ନେବେ, ତାପରେ ଫ୍ରେଣ୍ଡ ସେହି ଡାଳଠୁ ଆପଣ ତାର ଛାଳି ବାହାର କରିଦେବେ, କିନ୍ତୁ ପତ୍ର ବ୍ୟବହାର କରିବେ ନାହିଁ, ବୁଝିଲେ। ତାପରେ ଫ୍ରେଣ୍ଡ ସେହି ଛାଳିକୁ ଆପଣ ଗ୍ରାଇଣ୍ଡରରେ ହେଉ କିମ୍ବା ଶିଳାରେ ବାଟିକି ଆପଣ ଚିକ୍କଣ କରିଦେବେ, ଏବଂ ତା ସହିତ ଆପଣ ପାଣି ମିକ୍ସ କରିକି ପିଇବେ ପ୍ରତିଦିନ ସକାଳୁ ଖାଲି ପେଟରେ। ଏହାର ମାତ୍ରା ହେଲା 100 ଗ୍ରାମରୁ 200 ଗ୍ରାମ ମଧ୍ୟରେ, ଛାଳିର ମାତ୍ରା ପାଣିର ମାତ୍ରା ନୁହେଁ, ବୁଝିଲେ। ତାପରେ ଫ୍ରେଣ୍ଡ ଆପଣ ଏମିତି ଭାବେ 15 ଦିନ କିମ୍ବା ଆପଣ ଅଧିକ ମଧ୍ୟ ବ୍ୟବହାର କରିପାରନ୍ତି, ଯଦି ଆପଣଙ୍କର ଷ୍ଟୋନ୍ ଅଧିକ ହୋଇଛି ତାହେଲେ ଆପଣ ଅଧିକ ଦିନ ବ୍ୟବହାର କରିବେ, ଯଦି କମ୍ ଅଛି ତାହେଲେ ଆପଣ କମ୍ ଦିନ, ଯେତିକି 15 ଦିନ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡ ଏହି ପ୍ରୟୋଗ ଆପଣ ଜାଣିଥାନ୍ତୁ, ଯଦି କୌଣସି ବ୍ୟକ୍ତିକୁ ଏମିତି କିଛି ସମସ୍ୟା ହେଉଛି ସେ ବ୍ୟକ୍ତିକୁ କୁହନ୍ତୁ। ତ ଫ୍ରେଣ୍ଡ ଏଇଟା ଆପଣଙ୍କ ପାଇଁ ମଧ୍ୟ ଧର୍ମ ହେବ, ଏବଂ ସେ ଯେଉଁ ବ୍ୟକ୍ତିକୁ ଏହି ରୋଗ ହୋଇଥିବ ସେ ମଧ୍ୟ ଏହାଦ୍ୱାରା ଉପକାର ପାଇପାରିବ। ତ ଫ୍ରେଣ୍ଡ ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ ଚେରିମୂଲି ପ୍ରୟୋଗ ବିଧି। ପୁଣି ଗୋଟିଏ ନେକ୍ସଟ ଟପିକ୍ରେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ରହିଲି, ନମସ୍କାର।